ଜୀବନ ଦେବୁ ହେଲେ ରାସ୍ତା ମାଟିଭୂମି ଛାଡ଼ିବୁ ନାହିଁ, ଏଭଳି କିଛି ଦାବି ନେଇ ତର୍କାପେଡ଼ା ଗ୍ରାମର କିଛି ଗ୍ରାମବାସୀମାନେ ବର୍ତ୍ତମାନ ଆଜି 20 ଦିନ ହେବ ଏଠାରେ ଆନ୍ଦୋଳନରେ ବସିଛନ୍ତି କି ରୁଙ୍ଗଟା ମାଇନ୍ସ ଯେଉଁ କମ୍ପାନୀ ଏଠି ତିଆରି ହେଉଛି ତା'ର ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି କି ରୁଙ୍ଗଟା ମାଇନ୍ସ ସେମାନଙ୍କର ଜନ୍ମଭୂମିରେ ଥିବା ଗ୍ରାମ ରାସ୍ତାକୁ ତା କବ୍ଜାକୁ ନେଇଯାଉଛି। ଏବଂ ଦେଖିପାରୁଥିବେ ମୁଁ ଚିତ୍ର ଦେଖାଇବାକୁ ଚାହୁଁଥିବି, ଦୀର୍ଘ 20 ଦିନ ହେବ ଏଠାରେ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି କି ଆମେ ଯାହା ହେଇଯାଉ ପଛକେ ଆମେ ଆମ ରାସ୍ତା ଦେବୁ ନାହିଁ କି କି କମ୍ପାନୀ ଯେଉଁ ରାସ୍ତା ଦେଉଛି ତାକୁ ଆମେ ମାନିନେବୁ ନାହିଁ। ତେଣୁକରି ସେମାନେ ଦୀର୍ଘ 20 ଦିନ ହେବ ଏଠାରେ ଧାରଣାରେ ବସିଛନ୍ତି। ତେବେ ଆମ ସହିତ ଅଛନ୍ତି ତାଙ୍କ ଗ୍ରାମର ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଆଜ୍ଞା, କାହିଁକି ଆପଣ ଏଠି 20 ଦିନ ହେଲା ଧାରଣାରେ ବସିଛନ୍ତି, କ'ଣ ଆପଣଙ୍କର ଅସୁବିଧା? ଆମେ 20 ଦିନ ହେଲା ବସିଛୁ ଯେ ଆମର ରାସ୍ତା ଯେଉଁ ପ୍ରଚଳିତ ରାସ୍ତା ଅଛି ତାକୁ ସେ କମ୍ପାନୀ ଜବରଦସ୍ତି ପ୍ରଶାସନକୁ ଧରି ନେଇଯିବା ପାଇଁ ଚିହ୍ନଟ କରି ଆମେ ଆସିଥିଲା। ଆମେ 4 ତାରିଖରେ ଆସିଥିଲା, ଆମେ ଚିହ୍ନଟ କରିଦେଲୁ ନାହିଁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଆମ ଗାଁ ଚୌପାଡ଼ିଠାରେ ତାଙ୍କର ଭିପି PRO AGM ଆଉ ଜଣେ AGM ମିଶି ଆମ ଗାଁ ଚୌପାଡ଼ିରେ ଲେଖିଦେଇଥିଲେ 27/6/2018 ଯେ ରାସ୍ତା ଫାର୍ଷ୍ଟ ଫେଜ୍ରେ ମେଟାଲିକ୍ ହେବ, ସେକେଣ୍ଡ ଫେଜ୍ରେ କଂକ୍ରିଟ୍ ହେବ, କିନ୍ତୁ ସେ କିଛି କଲା ନାହିଁ, ଯେତେ କହିଲେ ବି ସେ ଶୁଣୁନାହିଁ। ତେଣୁ ପ୍ରଶାସନକୁ ଧରି ବିକଳ୍ପ ରାସ୍ତା ଦେବ, ଯେଉଁ ରାସ୍ତାରେ କି ଗଲେ ଭାଲୁ ହାତୀ ଚୋରି ଡକାୟତି ଲୁଣ୍ଠନ ହତ୍ୟା ଧର୍ଷଣ ଅପହରଣ ଏପରିକି ମଣିଷ ଜୀବନ ଯିବ ଗୋଟେ ସମୟ ବି ସେଇଟା ନିରାପଦ ନୁହେଁ। ତେଣୁ ସେ ନିରାପଦ ରାସ୍ତା ମରିବୁ ପଛେ, ସେ ରାସ୍ତା ଆମେ ଆପଣେଇବୁ ନାହିଁ, କିନ୍ତୁ ଆମ ଏ ରାସ୍ତାକୁ ଆମେ ଛାଡ଼ିବୁ ନାହିଁ, ମରିବୁ ପଛେ। କୌଣସି ପ୍ରଶାସନିକ ଅଧିକାରୀ କିମ୍ବା କୌଣସି କମ୍ପାନୀ କର୍ତ୍ତୃପକ୍ଷ ଆସି ଆପଣଙ୍କ ସହିତ ଆଲୋଚନା କଲେଣି କି ଏ ସମ୍ବନ୍ଧରେ? ଏ ସମ୍ବନ୍ଧରେ ନା ପ୍ରଶାସନିକ ଅଧିକାରୀ ନା କମ୍ପାନୀ କର୍ତ୍ତୃପକ୍ଷ କେହି ଆମ ପାଖକୁ ଦେଖା ବି ଦେଇନାହାନ୍ତି। କ'ଣ ଆପଣଙ୍କର ଦାବି କ'ଣ ରହିଛି? ଆମର ଦାବି ରହିଛି ଏଇ ଯେଉଁ ରାସ୍ତା, ଏଇ ରାସ୍ତା ତରକାଡ଼ରୁ ଝାଡ଼ବନ୍ଧ ଦିମ୍ବାଳିକି ଦେଇ ଏ ରାସ୍ତା ଆମେ ଛାଡ଼ିବୁ ନାହିଁ, ଏ ରାସ୍ତା ହିଁ ଆମର ରହିବ, ଜୀବନ ଯିବ ପଛେ ରାସ୍ତା ରହିବ, ଏ ରାସ୍ତାକୁ ଆମେ ରହିବା ପାଇଁ ସଂକଳ୍ପବଦ୍ଧ ସମସ୍ତେ। ଆମ ସହିତ କିଛି ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ଦେଖିପାରୁଥିବେ ଅନଶନରେ ବସିଛନ୍ତି ବହୁତ ଦିନ ହେଲା, 20 ଦିନ ହେଲାଣି। ମହିଳା କ'ଣ କହିବେ ଆପଣ, କାହିଁକି ଆଜି ଏଠି ବସିଛନ୍ତି 20 ଦିନ ହେଲାଣି? ଆମେ 20 ଦିନ ହେଲା ଏଇ ଆମର ମୁଖ୍ୟ ରାସ୍ତା ପାଇଁ ଆମେ ବସିଛୁ, ମା ଭଉଣୀ ଆମ ଗ୍ରାମବାସୀମାନେ ସମସ୍ତେ ବସିଛୁ ଧାରଣାରେ, ଆମ କଥା ହେଲେ କେହି ଶୁଣୁନାହାନ୍ତି। ଆମକୁ ଯେଉଁ କମ୍ପାନୀ ବିକଳ୍ପ ରାସ୍ତା ଦେଉଛି ସେ ରାସ୍ତା ହେଉଛି ଭୟଙ୍କର ରାସ୍ତା, ହାତୀ ଭାଲୁ ବାରହା ସମସ୍ତଙ୍କର ସବୁ ରହୁଛନ୍ତି ସେଠି, ହେଲେ ସେ ରାସ୍ତା ନିରାପଦ ନୁହେଁ। ଆମେ ମେଡ଼ିକାଲ ପତ୍ର ବିଭିନ୍ନ ସବୁଆଡ଼େ ଜୀବିକା ନିର୍ବାହରେ ମଧ୍ୟ ଲୋକ ଏଇ ରାସ୍ତାରେ ସବୁ ଯାଉଛନ୍ତି, ହେଲେ ଏଇ ରାସ୍ତା ପାଇଁ ଆମର ଏଠି ଆମେ ସମସ୍ତେ ଧାରଣା ଦେଇଛୁ, ଏ ରାସ୍ତା ଆମର ଜୀବନ ଯିବ ପଛକେ ରାସ୍ତା ଆମେ ଛାଡ଼ିବୁ ନାହିଁ। ଦେଖିପାରୁଥିବେ ଯେଉଁଭଳି ଭାବରେ ମାଉସ ମଧ୍ୟ ଏବଂ ତାଙ୍କ ଗ୍ରାମର ସଭାପତି ପ୍ରତିକ୍ରିୟା ରଖୁଥିଲେ କି ଏହି ରାସ୍ତା ଦେଇ ସେମାନେ ସହରକୁ ଯିବା ଆସିବା କରୁଛନ୍ତି, ମେଡ଼ିକାଲ କଥା କୁହନ୍ତୁ କିମ୍ବା ଅନ୍ୟ ଜାଗାକୁ ମଧ୍ୟ ଯାଇଥାନ୍ତି। ତ ଆମ ସହିତ ମଧ୍ୟ ଅନ୍ୟ କିଛି ମହିଳା ଅଛନ୍ତି, ଆମେ ଆସନ୍ତୁ ତାଙ୍କୁ ପଚାରିବା, ମ୍ୟାଡ଼ାମ୍ କ'ଣ କହିବେ, କାହିଁକି ଆପଣ ବସିଛନ୍ତି 20 ଦିନ ହେଲାଣି? ଆମର ଏଇ ମଝି ରାସ୍ତା କମ୍ପାନୀ କର୍ତ୍ତୃପକ୍ଷ ଏଇ ମଝି ରାସ୍ତା ଆମର ବନ୍ଦ କରିଦେବାକୁ ଚାହୁଁଛି, ଆଉ ଏଇ ପ୍ରକାର ବିକଳ୍ପ ରାସ୍ତା ଦେବାକୁ ଚାହୁଁଛି। ଆମର ଏଇ ମଝି ରାସ୍ତା ଛାଡ଼ିବୁନି, ବିକଳ୍ପ ରାସ୍ତାରେ ଯିବୁନି, ଯଦି ଏପଟେ ବିକଳ୍ପ ରାସ୍ତାରେ ଆମେ ଯେଉଁ ଭଲ ମନ୍ଦ ସବୁ କିଛି ଅଛି, ହାତୀ ବାରହା କି ବନ୍ୟଜନ୍ତୁ କିମ୍ବା ରେପ୍ ମର୍ଡର ନିହାତି ହେଇପାରେ, ସ୍ତ୍ରୀ ଲୋକ ହଉ ବା ଛୋଟ ପିଲା ହଉ ଭଲ ମନ୍ଦ ଯେକୌଣସି କାମରେ ଯାଇପାରେ, ଏ ରାସ୍ତାରେ ଯାଇପାରିବ ନାହିଁ। ତେଣୁକରି ଆମର ଏଇ ରାସ୍ତା ଠିକ୍ ରାସ୍ତା, ଏ ରାସ୍ତାରେ ଆମେ ନିରାପଦରେ ଯାଇପାରିବୁ। ଯଦି ଆମେ ଏଇ ରାସ୍ତା ଆମର କମ୍ପାନୀ ବନ୍ଦ କରିବାକୁ ଚାହୁଁଛି, ଆମକୁ ଏଇ ରାସ୍ତା ଦେବାକୁ ହେଉଛି, ଆମର ପ୍ରଶାସନ କ'ଣ କରୁଛନ୍ତି, ଆମର ସରକାର କ'ଣ କରୁଛନ୍ତି? ଆମର 20 ଦିନ ହେଲା ଆମେ ଧାରଣା ଦେଇଛୁ, କେହି କ'ଣ ଜାଣିପାରୁନାହାନ୍ତି, କେହି ଦେଖିପାରୁନାହାନ୍ତି ଆମ ଭଲ ମନ୍ଦ କ'ଣ ପାଇଁ ଆମେ ଏଠି ଆସିଯିବୁ, ସେ ଛୋଟ ପିଲା ଧରିକି ବସିଯିବ ଏଠି? ଆମ ପ୍ରଶାସନ କୁଆଡ଼େ ଯାଇଛି? ଆମ ଜନସାଧାରଣ ପାଇଁ ପ୍ରଶାସନ ନା କମ୍ପାନୀ ପାଇଁ ପ୍ରଶାସନ? କୌଣସି ପ୍ରଶାସନିକ ଅଧିକାରୀ ଆସି କେହି ଆସିନାହାନ୍ତି ଆଜ୍ଞା, କମ୍ପାନୀ କର୍ତ୍ତୃପକ୍ଷ କେହି ନାହିଁ। ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକ ଧାରଣା ଦେଇଥିବା ଲୋକମାନେ ପ୍ରତିକ୍ରିୟା ରଖୁଥିଲେ କି ଦୀର୍ଘ 20 ଦିନ ହେବ ସେମାନେ ଏଠାରେ ବସିଥିଲେ ମଧ୍ୟ ତାଙ୍କୁ କୌଣସି ପ୍ରକାର ପ୍ରଶାସନିକ ଅଧିକାର ହୁଅନ୍ତି କିମ୍ବା କମ୍ପାନୀ କର୍ତ୍ତୃପକ୍ଷ ଏତେବେଳେ ଯାଇ ଆସି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି କହିବା ଆଜି ମଧ୍ୟ ସେ ଧାରଣାସ୍ଥଳରେ ମଧ୍ୟ ଆଜି ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ପାଳନ କରିଛନ୍ତି, ଯେହେତୁ ସେମାନେ ଏଠି ଦୀର୍ଘ 20 ଦିନ ହେଲା ବସିଲେଣି, ତେଣୁକରି ନେତାଜୀ ସୁଭାଷ ଚନ୍ଦ୍ରଙ୍କର ଯେଉଁ ଆଦର୍ଶ ରହିଥିଲା ଯେ ଯାନ ଦଉ ପଛେ ମାନ ହରେଇବୁ ନାହିଁ, ତା ସେହି ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ମଧ୍ୟ ଆଜି କମ୍ପାନୀ ବିରୁଦ୍ଧରେ ଆନ୍ଦୋଳନ ତୀବ୍ର ରଖିଛନ୍ତି। ତେବେ ଆଗାମୀ ଦିନରେ ଯଦି ସେମାନେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ ସେମାନେ କୌଣସି ପ୍ରକାରର ସେମାନଙ୍କ ସହିତ ଆଲୋଚନା ନ କରିବେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ର ରୂପ ନେବ ବୋଲି ଗ୍ରାମବାସୀମାନେ ଯାହା ପ୍ରତିକ୍ରିୟା ରଖିଛନ୍ତି। ଢେଙ୍କାନାଳରୁ ବିପ୍ଳବ ରାଉଲ, ଅର୍ଗସ୍ ନ୍ୟୁଜ୍।